ତାପରେ ନମସ୍କାର ଗୁଡ୍ ମର୍ଣ୍ଣିଂ ମୁଁ ପ୍ରଭାକର ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି ଆଜି ସେପ୍ଟେମ୍ବର 19 ତାରିଖ ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ ସେଥିପାଇଁ ଆପଣଙ୍କୁ ଅନୁରୋଧ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ ଭିଡ଼ିଓକୁ ଲାଇକ୍ କରିବେ ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ ପରବର୍ତ୍ତୀ ଖବର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି ଏଣିକି ମୋବାଇଲରେ ଟଙ୍କା ଟ୍ରାନ୍ସଫର ପାଇଁ ଗ୍ରାହକକୁ କୌଣସି SMS ପାଇଁ ଆଉ ଶୁଳ୍କ ଦେବାକୁ ପଡ଼ିବ ନାହିଁ ଅର୍ଥାତ୍ ଏବେ ଆପଣ ବିନା କୌଣସି ଅର୍ଥ ଖର୍ଚ୍ଚ କରି ନେଣଦେଣ କରିପାରିବେ ବୋଲି SBI ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି ପରବର୍ତ୍ତୀ ଖବର ମୋଦି ସରକାରଙ୍କ ସମୟରେ ଲାଭାର୍ଥୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ସିଧା ଟଙ୍କା ଟ୍ରାନ୍ସଫର ହେବାର ରେକର୍ଡ ହୋଇଛି 2014 ମସିହାରୁ ଆଜି ଯାଏଁ DBT ମାଧ୍ୟମରେ ଚାଷୀଠୁ ଆରମ୍ଭ କରି ଶ୍ରମିକମାନଙ୍କ ବ୍ୟାଙ୍କ ଖାତାରେ 25 trillion ଟଙ୍କା ଟ୍ରାନ୍ସଫର କରାଯାଇଛି ପୂର୍ବ ସରକାର ତୁଳନାରେ ଏହା ଅଧିକ ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର ପୁରା ହେବାକୁ ଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ସ୍ୱପ୍ନ ଆସନ୍ତା ମାର୍ଚ୍ଚ 2023 ସୁଦ୍ଧା ଭୁବନେଶ୍ୱର ବରମୁଣ୍ଡା ଅନ୍ତଃରାଜ୍ୟ ବସ୍ ଟର୍ମିନାଲ କାମ ଶେଷ ହେବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ 5T ସଚିବ VK ପାଣ୍ଡିଆନ ଏହି କାମର ତଦାରଖ କରିଥିବାର ଜଣାପଡ଼ିଛି ଏଥିପାଇଁ ସରକାର 180 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ଜଣାପଡ଼ିଛି ପରବର୍ତ୍ତୀ ଖବର କେନ୍ଦୁଝର ଜିଲ୍ଲାରେ ଶିଶୁ ମଡ଼କ ଚିକିତ୍ସା ଅଭାବରେ 18 ଦିନରେ 13 ଶିଶୁଙ୍କ ମୃତ୍ୟୁ ହୋଇଛି ସେବଳେ ଶିଶୁଙ୍କ ଜୀବନ ଯାଉଥିଲେ ବି ମିଳୁନି ଅମ୍ଳଜାନ ସେହିପରି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଶିଶୁମାନଙ୍କର ଓଜନ କମୁଥିବାରୁ ସେମାନଙ୍କର ମୃତ୍ୟୁ ହୋଇଛି ଯାହାକୁ ନେଇ ଓଡ଼ିଶାରେ ଏବେ ରାଜନୀତି ସରଗରମ ହୋଇଥିବାର ଖବର ମିଳିଛି ପରବର୍ତ୍ତୀ ଖବର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବଡ଼ ରିପୋର୍ଟ 2020 ମସିହାରେ ବିଶ୍ୱରେ ଅନେକ ଲୋକ ଲଙ୍ଗ କ୍ୟାନ୍ସରରେ ମୃତ୍ୟୁବରଣ କରିଥିଲେ ସେହିପରି ପ୍ରତ୍ୟେକ ବର୍ଷ ଏଥିରେ 18 ଲକ୍ଷ ଲୋକ ପ୍ରାଣ ହରାଉଛନ୍ତି ଏବଂ ଲଙ୍ଗ କ୍ୟାନ୍ସରର ସବୁଠାରୁ ବଡ଼ କାରଣ ହେଉଛି ବାୟୁ ପ୍ରଦୂଷଣ ତେଣୁ ଭାରତ ସମେତ ବିଶ୍ୱରୁ ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଥିବାର ଜଣାପଡ଼ିଛି ପରବର୍ତ୍ତୀ ଖବର ଏଣିକି ଓଭରଲୋଡିଂ ଯାନକୁ ଆଉ ନିସ୍ତାର ନାହିଁ ନିୟମ ନ ମାନିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏନେଇ ରାଜ୍ୟ ପରିବହନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଆଜିଠାରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏହି ଯାଞ୍ଚ ଜାରି ରହିବ ସେବଳେ ଯାନରେ ବାଲି ପାଉଁଶ ଚିପ୍ସ ପରିବହନ କରି ନେଉଥିବା ଟିପର ଡମ୍ପର ସହ ଅନ୍ୟ ଯାନକୁ ଯାଞ୍ଚ କରାଯିବ ଯାନରେ ଓଭରଲୋଡିଂ ପାଇଁ 20,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଲାଗିବ ବୋଲି ଖବର ମିଳିଛି ପରବର୍ତ୍ତୀ ଖବର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ଏହାରି ପ୍ରଭାବରେ ଓଡ଼ିଶାର ଆଜି ଏହି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି ବିଶେଷ କରି ଆଜିଠାରୁ ଖୋର୍ଦ୍ଧା ପୁରୀ ଗଞ୍ଜାମ ଗଜପତି କଟକ ଭଦ୍ରକ କେନ୍ଦ୍ରାପଡ଼ା ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ସେହିପରି ଅନ୍ୟ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି ଏହି ଖବର ମୋଦି ସରକାର ହାତୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି କାରଣ ମନୁଷ୍ୟ ହାତୀ ସଂଘର୍ଷକୁ ହ୍ରାସ କରିବା ଉଦ୍ଦେଶ୍ୟରେ ହାତୀମାନଙ୍କର ଗମନାଗମନ ପଥକୁ ସୁଗମ କରିବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ହାତୀମାନଙ୍କର ଗମନାଗମନ ପାଇଁ ଦେଶରେ 800 କିଲୋମିଟର ଲମ୍ବା କରିଡର ନିର୍ମାଣ କରାଯିବ ବୋଲି ଖବର ମିଳିଛି ପରବର୍ତ୍ତୀ ଖବର ଆଫ୍ରିକା ମହାଦେଶରୁ ଆସିଥିବା ଚିତାର ନାମକରଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମାଇ ଚିତାର ନାମ ଦେଲେ ଆଶା ବୋଲି ଖବର ମିଳିଛି ପରବର୍ତ୍ତୀ ଖବର ଟ୍ରେନରେ ନବରାତ୍ରି ସମୟରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଆସିଛି ଖୁସି ଖବର ଏବେ ଟ୍ରେନରେ ହିଁ ମିଳିବ ସ୍ୱତନ୍ତ୍ର ବ୍ରତ ଥାଳି ଏହି ନିଷ୍ପତ୍ତି ପରେ ଯାତ୍ରୀଙ୍କୁ ବ୍ରତ ସମୟରେ ଖାଇବା ଟେନସନରୁ ମୁକ୍ତି ମିଳିବ ଏହି ଥାଳି ମଗାଇବା ପାଇଁ ଯାତ୍ରୀଙ୍କୁ ପ୍ରଥମେ  1323 ନମ୍ବରରେ କଲ୍ କରିବାକୁ ପଡ଼ିବ ପରେ ଆପଣଙ୍କ ପାଖରେ ଏହି ବ୍ରତ ଥାଳି ପହଞ୍ଚିବ ବୋଲି ଖବର ମିଳିଛି ପରବର୍ତ୍ତୀ ଖବର ଆଦର୍ଶ ବିଦ୍ୟାଳୟମାନଙ୍କରେ 6ଷ୍ଠ ଶ୍ରେଣୀରୁ 12ଦ୍ଵାଦଶ ଶ୍ରେଣୀ ପର୍ଯ୍ୟନ୍ତ 93,420 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି ଚଳିତ ବର୍ଷ CBSE 10ମ ଶ୍ରେଣୀ ପରୀକ୍ଷାରେ 1646 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି ପରବର୍ତ୍ତୀ ଖବର ଗୁରୁଗ୍ରନ୍ଥ ସାହେବ ନେଇ ଭାରତ ଫେରୁଥିବା ଭାରତୀୟଙ୍କୁ ରୋକିଲା ତାଲିବାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହାୟତା ପାଇଁ ଅପିଲ୍ କଲା ଶିଖ ଦଳ ସେବଳେ
ଧାର୍ମିକ ଗ୍ରନ୍ଥ ଆଫଗାନିସ୍ତାନର ଐତିହାସର ଏକ ଅଂଶ ବୋଲି ବିବେଚନା କରି ତାଲିବାନ ଶିଖ ଦଳକୁ ଅଟକାଇଥିବାର ଜଣାପଡ଼ିଛି। ଏହି ଖବର ବିଗତ ସାତ ମାସ ମଧ୍ୟରେ ଦେଶରେ ବିଦେଶୀ ମୁଦ୍ରା ଗଚ୍ଛିତ ପରିମାଣ 80 ବିଲିୟନ୍ ଡଲାରକୁ ହ୍ରାସ ପାଇଛି ବୋଲି ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ସେପ୍ଟେମ୍ବର 9 ସୁଦ୍ଧା ଶେଷ ହୋଇଥିବା ସପ୍ତାହରେ ଭାରତର ମୋଟ ବିଦେଶୀ ମୁଦ୍ରା ଗଚ୍ଛିତ ପରିମାଣ ଏବେ 550.871 ବିଲିୟନ୍ ଡଲାର ରହିଥିବାର ଜଣାପଡ଼ିଛି। ଏହି ଖବର T20 ବିଶ୍ୱକପ୍ ପୂର୍ବରୁ ଉନ୍ମୋଚିତ ହେଲା ଟିମ୍ ଇଣ୍ଡିଆର ନୂଆ ଜର୍ସି। ନୂଆ ଜର୍ସିରେ ନଜର ଆସିଲେ ଭାରତୀୟ ମହିଳା ଓ ପୁରୁଷ ଦଳ। ଜର୍ସି ଉନ୍ମୋଚିତ ହେବା ପରେ ଟ୍ୱିଟ୍ କରି ସୂଚନା ଦେଇଛି BCCI ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ବେଆଇନ ଲିଙ୍ଗ ନିରୂପଣ ରୋକିବା ପାଇଁ ନବୀନ ସରକାର ନେଲେ ବଡ଼ ପଦକ୍ଷେପ। ବେଆଇନ ଲିଙ୍ଗ ନିରୂପଣ କରୁଥିବା କ୍ଲିନିକ୍ ବିଷୟରେ ସୂଚନା ଦେଲେ ସୂଚନାଦାତାଙ୍କୁ ମିଳିବ 25,000 ଟଙ୍କାର ପ୍ରୋତ୍ସାହନ ରାଶି। ତେବେ ସୂଚନାଦାତାଙ୍କ ସମସ୍ତ ତଥ୍ୟକୁ ଗୋପନ ରଖାଯିବା ସହ ତାଙ୍କୁ କୌଣସି ଆଇନଗତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ବୋଲି ଓଡ଼ିଶା ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଏହି ଖବର ଆସିଲା ବଡ଼ ରିପୋର୍ଟ। ପୁରୀ ରତ୍ନ ଭଣ୍ଡାରରେ ଅଛି 12,838 ଭରି ସୁନା। ସେପଟେ 1995 ଭିତର ରତ୍ନ ଭଣ୍ଡାର ତଥ୍ୟ ସାମ୍ନାକୁ ଆସିଥିବାର ଜଣାପଡ଼ିଛି। ଏହି ଖବର ଓଡ଼ିଶା କଂଗ୍ରେସ କରିବ ଭାରତ ଯୋଡ଼ ଯାତ୍ରା। ଆସନ୍ତା ଅକ୍ଟୋବର 31 ତାରିଖରୁ ଏହି ଯାତ୍ରା ଆରମ୍ଭ ହେବ। ଭୁବନେଶ୍ୱର ଇନ୍ଦିରା ପାର୍କରୁ ରାଜ୍ୟ କଂଗ୍ରେସର ଭାରତ ଯୋଡ଼ ଯାତ୍ରା ଆରମ୍ଭ ହେବ। ଏନେଇ କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଥିବାର ଜଣାପଡ଼ିଛି। ଏହି ଖବର 450 ଜଣ ଚିତାମିତ୍ରଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ମଧ୍ୟପ୍ରଦେଶର କୁନ୍ନ ଜାତୀୟ ଉଦ୍ୟାନରେ ଚିତା ପ୍ରକଳ୍ପ ଆରମ୍ଭ ଅବସରରେ ଚିତାମିତ୍ରଙ୍କ ସହ ପ୍ରଧାନମନ୍ତ୍ରୀ ଆଲୋଚନା କରିଥିବାର ଜଣାପଡ଼ିଛି। ଏହି 450 ଜଣ ଚିତାଙ୍କ ସୁରକ୍ଷା ପାଇଁ ସରକାର ନିୟୋଜିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ତେବେ ଆପଣଙ୍କ ପାଇଁ ଖୁସି ଖବର, କମିଲା ସୁନା ଦାମ। ଓଡ଼ିଶାରେ ଆଜି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 45,940 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,120 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ନକଲି ମେଡିସିନ ମଣିଷର ବ୍ୟବହାର ଯୋଗ୍ୟ ନୁହେଁ, ଆସିଲା ଲାବୋରେଟୋରୀର ବଡ଼ ରିପୋର୍ଟ। ଯଦି ନକଲି ମେଡିସିନ ମଣିଷ ବାରମ୍ବାର ବ୍ୟବହାର କରେ ତେବେ ଆଗାମୀ ଦିନରେ ଜୀବନ ଯାଇପାରେ ବୋଲି ଖବର ମିଳିଛି। ତାହା ସହିତ ଓଡ଼ିଶାରୁ ନକଲି ମେଡିସିନକୁ ହଟେଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ ଏବେ ଚଢ଼ାଉ କରିବେ ବୋଲି ଖବର ଆସିଛି। ଯେଉଁମାନେ ଏଥିରେ ସମ୍ପୃକ୍ତ ଥିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଡ଼ିଶା ସରକାର ଘୋଷଣା କରିଥିବାର ଖବର ମିଳିଛି। ଏହି ଖବର ଭାରତ ଆମେରିକା ସମ୍ପର୍କ ଆହୁରି ସୁଦୃଢ଼ ହେବ। 11 ଦିନିଆ ଆମେରିକା ଗସ୍ତରେ ଯିବେ ବିଦେଶ ମନ୍ତ୍ରୀ S. ଜୟଶଙ୍କର। ଏହି ଗସ୍ତ ଅବସରରେ ବିଦେଶ ମନ୍ତ୍ରୀ ଜାତିସଂଘର ମହାସଭା ସମେତ ଅନେକ ନେତାମନ୍ତ୍ରୀଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର ଭାରତ ପାଇଁ ଖୁସି ଖବର, ଭାରତକୁ ଆହୁରି ଆସିବେ ଆଫ୍ରିକୀୟ ଚିତା। ଆଗାମୀ ବର୍ଷମାନଙ୍କରେ ଭାରତକୁ ଅଧିକ ଚିତା ପଠାଇବ ନାମ୍ବିଆ। କେବଳ ନାମ୍ବିଆ ନୁହେଁ, ଦକ୍ଷିଣ ଆଫ୍ରିକାରୁ ବି ଚିତା ଆସିବା ନେଇ ମୋଦି ସରକାର ଯୋଜନା କରିଥିବାର ଜଣାପଡ଼ିଛି। ଏହି ଖବର ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଥିବା ବେଳେ ଟିମ୍ ଇଣ୍ଡିଆକୁ ଲାଗିଛି ଗୋଟିଏ ପରେ ଗୋଟିଏ ଝଟକା। କରୋନା ଆକ୍ରାନ୍ତ ହୋଇ ଷ୍ଟାର ବୋଲର ମହମ୍ମଦ ସ୍ୱାମୀ ବାଦ ପଡ଼ିଥିବା ବେଳେ ଏବେ ଆଉ ଜଣେ ବୋଲର ଆହତ ହୋଇଛନ୍ତି। ଆହତ ହୋଇ ଇଣ୍ଡିଆ ଏ ଟିମ୍ରୁ ବାଦ ପଡ଼ିଛନ୍ତି ନବଦୀପ ସୈନୀ ବୋଲି ଖବର ମିଳିଛି। ଏହି ଖବର ନା ଅଛି ରାସ୍ତାଘାଟ, ନା ଦୂର ହେଉଛି ମୌଳିକ ସମସ୍ୟା। ରୋଗାଗ୍ରସ୍ତ ହେଲେ ଭଗବାନ ହିଁ ଭରସା। ସରକାରୀ ଯୋଜନା ତ ଦୂରର କଥା, ନିତିଦିନିଆ ସୁବିଧା ଲୋକଙ୍କୁ ମିଳିପାରୁନି। ସତ କହିବାକୁ ଗଲେ ଗାଁକୁ ଯିବାକୁ ପକ୍କା ରାସ୍ତା ନାହିଁ ଏବଂ ଛାତ୍ରଛାତ୍ରୀମାନେ କାଦୁଅ ପାଣିରେ ପଶି ସ୍କୁଲ ଯାଉଛନ୍ତି। ଜୀବନକୁ ବାଜିରେ ଲଗାଇ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଥିବା ବେଳେ ଏପଟେ ଗାଁ ଲୋକକୁ ମିଳୁନି ମୌଳିକ ସୁବିଧା। ଏଭଳି ଚିତ୍ର ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସିନ୍ଧିଆମାଳ ପଞ୍ଚାୟତରେ ବୋଲି ଖବର ମିଳିଛି। ଏପଟେ କେନ୍ଦ୍ର ଏବଂ ରାଜ୍ୟ ସରକାର ନିର୍ବାଚନ ସମୟରେ ଲୋକଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେଉଛନ୍ତି ଏବଂ ପକ୍କା ରାସ୍ତା ନିର୍ମାଣ ପାଇଁ କଥା ଦେଉଛନ୍ତି, କିନ୍ତୁ ଓଡ଼ିଶାର ଆଜି ବିଭିନ୍ନ ଉପାନ୍ତ ଜିଲ୍ଲାରେ ଏବେ ବି ଲୋକଙ୍କୁ ମୌଳିକ ସୁବିଧା ମିଳୁନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର ଶେଷରେ, ଭାରତ ଛାଡ଼ିପାରନ୍ତି ଚୀନ ମୋବାଇଲ କମ୍ପାନୀ। କାରଣ ଗୁରୁତର ଆର୍ଥିକ ଅନିୟମିତତା ଓ ଟିକସ ଫାଙ୍କିବା ଅଭିଯୋଗରେ ଚୀନର ମୋବାଇଲ କମ୍ପାନୀଗୁଡ଼ିକ ଉପରେ
केंद्रीय एजेंसी गुड़िक बारंबार चढ़ाव करछंती सेमानक बैंक अकाउंट अचल करबा सहित कारोबार उपरे कटकणा लगाउछंती तेनु खूब शीघ्र भारत छाड़ी पारंती चीन रो मोबाइल कंपनी बोली चीन रो ग्लोबल टाइम रे सूचना मिलथिबार जणा पडिछि परवर्ती खबर गरीब लोकंकु मिलिब पक्का घर प्रधानमंत्री नरेंद्र मोदी को बड़ पदक्षेप सेबडे राज्य सरकार मानकु केंद्र सरकार को निर्देश धार्य समय रे घर न सारिले देबाकु पडिब जरिमाना कारण 2024 सुधा प्रधानमंत्री आवास योजना रे 2 कोटी 95 लाख घर करिवा पई लक्ष्य रखिसंती मोदी सरकार हेले ओडिसा आसाम छत्तीसगढ़ बिहार भली राज्य रे वास्तव स्थिति लक्ष्य थारु बहुत दूर रहिछि सब लोकंकु पक्का घर जगाई देबा पई सरकार नेथिबा डेडलाइन पूरा करबा को मात्र आ 19 मास अछि किंतु अनेक घर पूरा होइनी जदि राज्य सरकार माने पक्का घर देबारे विलंब करिवे तेबे तांकु 10,000 रु 20,000 टंका पर्यंत जरिमाना देबाकु पडिबो ता सहित 2024 सुधा आपण जदि पक्का घर पाइबाकु चाहुचंती तेबे आपण प्रधानमंत्री रो ऑफिशियल वेबसाइट को जाई आवेदन करि परिबे जाहारी फल रे आपण जदि प्रकृतरे एक गरीब हिताधिकारी आपणकर पक्का घर नाही तेबे आपणकु निश्चय पक्का घर मिलिब 2024 सुधा 2 कोटी 95 लाख लोकंकु मागणा पक्का घर मिलिब बोली खबर आसीछि दे खबर मोदी सरकारक बड घोषणा बरपाली बल्लांगीर 26 नंबर जातीय राजपथर निर्माण हबो एथिपई केंद्र सरकार 414 कोटी टंका मंजूरी करिसेंती एने केंद्र परिवहन मंत्री नितिन गडकरी सूचना देथिबार खबर मिलिछि अर्दे खबर गाड़ी चालकक पई खुशी खबर 12 टंका सस्ता होई पारे पेट्रोल डीजल दाम कारण अंतर्जातीय बाजार रे कंचा तेलर दाम हास पाइबारे लागिछि गत 3 मास रे अंतरराष्ट्रीय बाजार रे 25 रु 30 डॉलर सस्ता होईछि तेबडे एही समय रे क्रूड ऑयल 91 डॉलर प्रति बैरल पिछा पहुंचछि जाहारी फल रे ओडिसा समेत देशर विभिन्न राज्य रे आगामी दिन रे पेट्रोल डीजल मूल्य 12 टंका सस्ता होई पारे बोली जणा पडिछि अर्दे खबर ओडिसा रे 2021 मसिया रे ओवरलोडिंग जान जगो 1442 टी दुर्घटना घटिछि गाड़ी गुडी कर भारसाम्य अवस्था ठीक नथिबा जगो मोटो 663 जणकर मृत्यु घटिछि बोली खबर मिलिछि या व्यतीत भारसाम्य हराई जान गुडी कर दुर्घटना रे पाखा पाखी 834 जण गुरुतर आहत होइथिबार खबर आसीछि परवर्ती खबर जदि आपणकर राशन कार्ड अछि तेबे आपणक पई गुरुत्वपूर्ण खबर सरकार जारी कले नुआ नियम जदि आपणकर राशन कार्ड अछि किंतु डीलर राशन देबा पई आपणको मना करछंती तेबे एभली क्षेत्र रे आपण अभिजोग करि परिबे कारण केंद्र सरकार समस्त गरीब लोकंकु मागणा रे राशन प्रदान करछंती एभली क्षेत्र रे किछि डीलर अछ माने लोकंको राशन चावल को हडप करछंती एवं गरीब लोकमानकु सेमानकर प्राप्य राशन चावल दउ नाहंती 5 केजी बदल रे सेमानकु 4.5 केजी 4 केजी चावल प्रदान करछंती एथि पई आपण अभिजोग करि परिबे सेथि पई नुवा नंबर जारी कर जाइछि 1800111841 नंबर को आपण कॉल करी अभिजोग करी परिबे जाहरी फल रे आपणकर जदि राशन कार्ड रे कोनसी दुर्नीति होउजि मध्य आपण एहारी माध्यम रे अभिजोग करी परिबे ता सहित जो माने वर्तमान नुवा राशन कार्ड पई अप्लाई करिवे सेमानक पई सुवर्ण सुजोग आसीछि एबे नुवा राशन कार्ड अप्लाई करले खूब शीघ्र गरीब लोकंकु राशन कार्ड प्रदान करा जीवो एने सरकारक पक्षरो सूचना दिया एथिबार जणा पडिछि न्यूज टी संपूर्ण देखि दिबारु आपनको बहुत बहुत धन्यवाद वीडियो को लाइक करी शेयर करिवे समस्ते आज दिनर सब किछि टॉप न्यूज अपडेट जानि परिबे।